ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ଭଲରେ ଥିବେ। ମୁଁ ରଞ୍ଜନ, ଆପଣ ଦେଖୁଛନ୍ତି କୁମାର ରଞ୍ଜନ ବ୍ଲଗ୍। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ରାଜପାଟଣା ପାର୍କ, ନ୍ୟୁ ପାର୍କ। ଚାଲନ୍ତୁ ବୁଲିକି ଦେଖିବା କେମିତି ହେଇଛି ପାର୍କର ସୌନ୍ଦର୍ଯ୍ୟ, କାରୁକାର୍ଯ୍ୟ। ଫ୍ରେଣ୍ଡସ୍, ମୋ ସହିତ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଇ ସବୁକିଛି ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, କାରଣ ଯେତେ ବି ନୂଆ ଭିଡ଼ିଓ ପଡ଼ିବ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ରାଜପାଟଣା ପାର୍କ କେମିତି ହେଇଛି। ଆସନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ରାଜପାଟଣା ପାର୍କ ଗେଟ୍ ସାମ୍ନାରେ ଠିଆ ହେଇଛି। ରାଜପାଟଣା ପାର୍କ ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି କରୁଛି। ଦେଖନ୍ତୁ, ଏଠି ଆମର ସ୍ୱାଗତ ଜଣାଇବା ପାଇଁ କଙ୍ଗରର ମୂର୍ତ୍ତି ହେଇଛି ଗେଟ୍ ପାଖରେ। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ରାସ୍ତା ଆଉ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଲଗାଯାଇଛି। ଏପଟେ ମଧ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଗଛରେ ବି କଲର୍ ମରା ହେଇଯାଇଛି, ତ୍ରିରଙ୍ଗା କଲର୍। ଚାଲନ୍ତୁ, ମୁଁ ଏବେ ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ ସୁନ୍ଦର ଫୁଲ ଗୁଡ଼ିଏ ଲାଗିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ଆଗେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ରାସ୍ତା ହେଇଛି। ପାର୍କ ବି ମଧ୍ୟ ବହୁତ ବଢ଼ିଆ ହେଇଛି। ଆପଣ ଥରେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ, ତାପରେ ଜାଣିପାରିବେ। ଏଠି ଆମର ଦେଖିପାରୁଥିବେ ଅଶୋକ ସ୍ତମ୍ଭ ହେଇଛି, ଯାହାକି ଆମର ଜାତୀୟ ସ୍ତମ୍ଭ ଅଶୋକ ସ୍ତମ୍ଭ। କିନ୍ତୁ ଫ୍ରେଣ୍ଡସ୍, କଲର୍ ଲାଗିନି, କାରଣ ଏବେ ଏବେ ନୂଆ ହେଇଛି। ଆଉ ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ମୂର୍ତ୍ତି ହେଇଛି। ଏବେ ଚାଲନ୍ତୁ ଆମେ ଆଉ ଟିକେ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ପାର୍କ ମଧ୍ୟରେ ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସାଇଡ଼ରେ ମୋର ଶିବ ମୂର୍ତ୍ତି, ଶିବ ଶଙ୍କରଙ୍କର ମୂର୍ତ୍ତି ହେଇଛି। ଆଉ ଏଠି ସିଂହ, ବାଘ ସବୁ ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମର ପିଲାମାନେ ଜିମ୍ କରିବା ପାଇଁ ବି ହେଇଛି। ଚାଲନ୍ତୁ ଇଆଡ଼େ ଯିବା ଆଗକୁ। ଏଠି ଫ୍ରେଣ୍ଡ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଭାବରେ ଷଣ୍ଢ ଲଢ଼େଇ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଦେଖିବା। ଏଇଠି ଦେଖିପାରୁଥିବେ ଆପଣମାନେ ବଗ, ବଗମାନଙ୍କର ମୂର୍ତ୍ତି ଏଠି କରାଯାଇଛି। ଆଉ ଶୁଖିଲା ଗଛଟିଏ ହେଇଛି। ଏଠି ମଧ୍ୟ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଦୁଇଟି ହରିଣ ମଧ୍ୟ ଠିଆ ହେଇଛନ୍ତି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଚାଲନ୍ତୁ ଆମେ ଆଉ ଟିକେ ଆଗକୁ ଯିବା। ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ହେଇଛି ପାର୍କରେ। ବହୁତ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଛୋଟ ପିଲାମାନଙ୍କ ପାଇଁ। ଛୋଟ ପିଲାମାନଙ୍କ ପାଇଁ ନାହିଁ, ଏମିତି ବଡ଼ ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଦେଖିବା। ଫ୍ରେଣ୍ଡସ୍, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଠି ଦେଖୁଥିବେ ଛୋଟ ପିଲାଙ୍କ ପାଇଁ ଖସୁଡ଼ା ଦୋଳି ଅଛି, ଛୋଟ ପିଲାମାନେ ଖେଳିବା ପାଇଁ। ସବୁତିକ 4 ମିନିଟ୍ କି 5 ମିନିଟ୍ ଭିତରେ, ଆଉ ବଡ଼ ଗଲେ କିଏ ଦେଖିବେନି। ଆଉ ଟିକେ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି। ସେ କାଟିକି ଦୌଡ଼ିବେନି। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ଘୋଡ଼ା, ଆଉ ଏଠି ପିଲାମାନ ଛୋଟ ପିଲାମାନଙ୍କ ପାଇଁ ଦୋଳି ମଧ୍ୟ ହେଇଛି, ବହୁତ ପ୍ରକାରର ଦୋଳି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ହାତୀର ମୂର୍ତ୍ତି ଅଛି ବହୁତ ସୁନ୍ଦର ଭାବରେ, ଆଉ ଗଛ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ତ ସବୁକିଛି ଦେଖିପାରିବେ, ଜାଣିପାରିବେ ମଧ୍ୟ। ଏଠି ଦେଖନ୍ତୁ ଆମର କେମିତି କାରୁକାର୍ଯ୍ୟ ହେଇଛି। ବାহ, ବହୁତ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏଠି ଦେଖିପାରୁଥିବେ ଆମର, ଦେଖନ୍ତୁ ଏଠି ଗରୁଡ଼ ପକ୍ଷୀ, ଗରୁଡ଼ ପକ୍ଷୀଙ୍କର ମୂର୍ତ୍ତି କରାଯାଇଛି ଆଉ ତଳେ ପାଣି ମଧ୍ୟ ଅଛି, ଆଉ ଚତୁଃପାର୍ଶ୍ୱରେ ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ମନଲୋଭା ପାର୍କ। ଆଉ ଚାଲନ୍ତୁ, ମୁଁ ଏଠି ଆପଣମାନଙ୍କୁ ସର୍ବଶେଷରେ ସାଇବାବାଙ୍କ ମୂର୍ତ୍ତି ଦେଖାଇ ଦେଉଛି। ସାଇବାବାଙ୍କର ମୂର୍ତ୍ତି ହେଇଛି ଆଉ ତାଙ୍କ ଚତୁଃପାର୍ଶ୍ୱ ବି ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି, ଗଛ ପତ୍ର ଏସବୁ ଏଠି ଦେଖିପାରୁଥିବେ ଗଛରେ ସବୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସର୍ବଶେଷରେ ଏବେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ସାଇବାବାଙ୍କ ମୂର୍ତ୍ତି। ତ ଚାଲନ୍ତୁ ମୋ ସହିତ ଆଗକୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଇବାବାଙ୍କ ମୂର୍ତ୍ତି ବସାଯାଇଛି, ଆଉ ଏଠି ଦୁଇଟା ଘୋଡ଼ା ମଧ୍ୟ ଅଛନ୍ତି। ଚାଲନ୍ତୁ ଉପରକୁ ଯିବା। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଭାବରେ ହେଇଛି ମୂର୍ତ୍ତି। ଦେଖନ୍ତୁ ଘୋଡ଼ା, ଆଉ ଏଠି ଦର୍ଶକମାନେ ବସିବା ପାଇଁ ଚେୟାର ମଧ୍ୟ ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ତ ଏବେ ପାର୍କ ବୁଲିବା ଶେଷ ହୋଇଯାଇଛି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଏତିକିରେ ଭିଡ଼ିଓକୁ ସମାପ୍ତ କରୁଛି।